ଆରେ ସମ୍ବଲପୁରରେ କ'ଣ ହେବେ ଫାଇଟ୍ ୱାନ୍ ସାଇଟେଡ୍ ବିଜେପି ଭିକ୍ଟ୍ରି କି ଯୋଦ୍ଧା ମ କି ଯୋଦ୍ଧା ସମ୍ବଲପୁରରେ ଆମର ୱାନ୍ ସାଇଟେଡ୍ ଭିକ୍ଟ୍ରି ହେବ ଦେଢ଼ ଲକ୍ଷରୁ ଅଧିକ ଭୋଟରେ ଆମେ ଜିତିବୁ ସାତଟା କନଷ୍ଟିଚୁଏନ୍ସିରୁ ସାତଟା ଆମେ ଜିତିବୁ ଲୋକସଭା ସାତଟା ଜିତିବ ବିଧାନସଭାରେ ଲୋକସଭା ଜିତିବୁ ତାର କି ପ୍ରଭାବ ପଡିବ ତାର କିଛି ପ୍ରଭାବ ପଡିବ ସମ୍ବଲପୁର ସମ୍ବଲପୁର ବିଧାନସଭା ସବୁଥିରୁ ବଢିଆ କରିବ ସମ୍ବଲପୁର ରେଙ୍ଗାଲି କୁଚିଣ୍ଡା ସବୁ ଭଲ କରିବ ନାଇଁ ନାଇଁ ଆଠ ମାସ ଗତ ଥର ଓନ୍ଲି ଦେଢ଼ ହଜାର ଭୋଟରେ ଆମେ ଛେଣ୍ଡିପଦାରେ ହାରିଥିଲୁ ସେଟାକୁ ମେକଅପ୍ କରିକି ଆମେ ଆଉ ଦଶ ହଜାର ଭୋଟରେ ଜିତିବୁ ମିନିମମ୍ ଛେଣ୍ଡିପଦା ଆଠମଲ୍ଲିକ ବି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।